ଓଡ଼ିଶାର ପ୍ରସିଦ୍ଧ ଶୈବକ୍ଷେତ୍ର ବାବା ଆଖଣ୍ଡଳମଣି ପୀଠକୁ ଆମେ ଆଜି ଗଙ୍ଗା ପାଣି ଏବଂ ଗୋବର ପାଣି ପକାଇ ଛିଞ୍ଚନ କରି ଏକୁ ଶୁଦ୍ଧିକରଣ କଲୁ। କାହିଁକି ସନାତନ ଧର୍ମ ବିରୁଦ୍ଧରେ ଯେଉଁ ଏକ ଷଡ଼ଯନ୍ତ୍ର ଚାଲିଛି, ବିକେ ପାଣ୍ଡିଆନ ଯିଏ କଳା ପାହାଡ଼ ରୂପୀ ଆଜି ସନାତନ ଧର୍ମ ବିରୁଦ୍ଧରେ ଏକ ଷଡ଼ଯନ୍ତ୍ର କରିଛନ୍ତି। ଜଗନ୍ନାଥ ମନ୍ଦିରକୁ ଗୋ ମାଂସ ଖାଉଥିବା ଗୋ କାମ୍ୟା ଜାନିକୁ ମନ୍ଦିରକୁ ପ୍ରବେଶ କରାଇଛନ୍ତି। ତାପରେ ପବିତ୍ର ଶୈବକ୍ଷେତ୍ର ବାବା ଆଖଣ୍ଡଳମଣିଙ୍କ ପୀଠକୁ ଆଜି ତାଙ୍କର ଗ୍ରସ୍ତ ଥିଲା। ଆମେ ଆରଡ଼ି ଅଞ୍ଚଳର ବାସିନ୍ଦା ହୋଇଥିବା ସତ୍ତ୍ୱେ ଆମେ ତାଙ୍କୁ ଘୋର ଭାବରେ ବିରୋଧ କରୁଛୁ। ଆରଡ଼ିର ସେବାୟତ ବିରୋଧ କରୁଛନ୍ତି, ଆରଡ଼ି ଅଞ୍ଚଳର ବାସିନ୍ଦା ତାଙ୍କୁ ବିରୋଧ କରୁଛନ୍ତି। ସେ ଯେତେ ଜାଗା ତାଙ୍କ ପାଦ ପଡ଼ିଛି ଆମେ ଗୋବର ପାଣି ଏବଂ ଗଙ୍ଗା ପାଣି ପକାଇ ତାକୁ ଆଜି ଶୁଦ୍ଧିକରଣ କଲୁ। ଆଉ ଆମେ ଏଠୁ ଆରଡ଼ି ପବିତ୍ର ଶୈବକ୍ଷେତ୍ର ଆରଡ଼ିରୁ ଆହ୍ୱାନ କରୁଛୁ ସାରା ଓଡ଼ିଶାବାସୀଙ୍କୁ, ପାଣ୍ଡିଆନକୁ ବିରୋଧ କରାଯାଉ। କାହିଁକି ପାଣ୍ଡିଆନ ହେଉଛି କଳା ପାହାଡ଼ର ଦ୍ୱିତୀୟ ରୂପ। ଆଜି ପାଣ୍ଡିଆନ ଆରଡ଼ିରୁ ବିରୋଧ ହୋଇଛି ମାନେ ସାରା ଓଡ଼ିଶାରେ ବିରୋଧ ହେବା ଦରକାର, ପାଣ୍ଡିଆନ ଓଡ଼ିଶା ଛାଡ଼ିବା ଦରକାର। ସେବାୟତ ମାନେ ଆମେ ଆଖଣ୍ଡମଣି ସେବାୟତ ଯେଉଁମାନେ ଆମ ପାଖରେ ଅଛନ୍ତି, ଆମର ବରିଷ୍ଠ ଆମର ଯେଉଁ କୋଅପରେଟିଭ ସୋସାଇଟି ପ୍ରେସିଡେଣ୍ଟ ଆମର ଲଲାଲ ପାଡ଼ି ଅଛନ୍ତି, ଜୟ ଅଛି, ଆମର ଯୁବ ମୋର୍ଚ୍ଚାର ସଭାପତି ବି ଅଛନ୍ତି, ଆମ ଅଞ୍ଚଳର ସମସ୍ତ ଏଇ ଆଖଣ୍ଡଳମଣିଙ୍କର ସଭାପତି ମଧ୍ୟ ଏଠାରେ ଅଛନ୍ତି। ଭିକେ ପାଣ୍ଡିଆନ ଜଣେ 5T ସଚିବ ଥିଲେ, ବର୍ତ୍ତମାନ ତାଙ୍କୁ ରାଜନୀତି ଛାଡ଼ି ତାଙ୍କୁ କ'ଣ ସଭାପତି କରିଛନ୍ତି 5T। ସେ କିନ୍ତୁ ଆମ ଓଡ଼ିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତିକୁ ଯେଉଁପରି ଭାବରେ କଳା ପାହାଡ଼ ଆସିକି ଏଠି ଧ୍ୱଂସ କରିଥିଲେ, ସେହିପରି ଭାବରେ ଇଏ ତାମିଲନାଡ଼ୁ ଷ୍ଟାଲିନର ଭକ୍ତ ହୋଇ ଏଠାରେ ଆସିଛି। ଏଠାରେ ହିନ୍ଦୁ ସଂସ୍କୃତି, କଳା ସଂସ୍କୃତିକୁ ଏଠାରେ ନଷ୍ଟ କରିବା ପାଇଁ ତା'ର ଲକ୍ଷ୍ୟ ଅଛି। ଯେଉଁପରି ଭାବରେ ତାନିଆ ଜାନିକୁ ଜଗନ୍ନାଥ ମନ୍ଦିରରେ ଜଣେ ଗୋଭକ୍ଷଣକାରୀ ପ୍ରଚାରକ ଗୋଭକ୍ଷଣକାରୀକୁ 4:00 ଜଗନ୍ନାଥ ମନ୍ଦିର ପ୍ରବେଶ କରାଇ ଯେଉଁପରି ଭାବରେ ଓଡ଼ିଆ ସଂସ୍କୃତିକୁ, ଜଗନ୍ନାଥ ସଂସ୍କୃତିକୁ ସେ ଅପଭ୍ରଂଶ କରିଛନ୍ତି, ତାଙ୍କ ବିରୁଦ୍ଧରେ ସେ ଆଜି ମଧ୍ୟ ଆମ ଅଞ୍ଚଳର ପ୍ରତ୍ୟକ୍ଷ ଦେବତା, ଓଡ଼ିଶାର ପ୍ରତ୍ୟକ୍ଷ ଦେବତା ଆଖଣ୍ଡଳମଣି ମନ୍ଦିରକୁ ଆସିଛନ୍ତି। ଏ ଆଖଣ୍ଡଳମଣି ମନ୍ଦିରରେ ତାଙ୍କ ପାଦ ଯେଉଁଠାରେ ପଡ଼ିଛି, ଯେଉଁ ଘୋ ବକ୍ଷଣ କରିକି ହିନ୍ଦୁ ଧର୍ମର ବିରୋଧୀ ବିଧର୍ମୀ କାଫେର ଏ ପାଣ୍ଡିଆନ ଯେଉଁ ପାଦ ଯେଉଁଠାରେ ପଡ଼ିଛି ଆମେ ତାକୁ ବିରୋଧ କରୁଛୁ। ଏବଂ ସେବାୟତମାନେ ଗଙ୍ଗା ପାଣି ସିଞ୍ଚନ କରି ଏ ଅଞ୍ଚଳକୁ ଶୁଦ୍ଧି କରୁଛନ୍ତି, ଆଖଣ୍ଡଳମଣି ମନ୍ଦିରକୁ ଶୁଦ୍ଧି କରୁଛନ୍ତି। ତାଙ୍କ ପାଦ ଯେଉଁଠାରେ ପଡ଼ିଛି ସେଠାରେ ଆମେ ଗଙ୍ଗା ପାଣି ସିଞ୍ଚନ କରି ଶୁଦ୍ଧି କରିବୁ। ଆମେ ଅଞ୍ଚଳର ବିକାଶ ଚାହୁଁଛୁ, କିନ୍ତୁ ଜଣେ ପଠାଣ ଏ ଅଞ୍ଚଳ ପଠାଣ ସମର୍ଥକ ଜଣେ ଗୋମାଂସ ଭକ୍ଷଣକାରୀ ସମର୍ଥକଙ୍କୁ ଏ ମନ୍ଦିରରେ ପ୍ରବେଶ ଆମେ ନିଶ୍ଚିତ ଭାବରେ ବିରୋଧ କରିବୁ। ଏ ହିନ୍ଦୁ ଧର୍ମ ବିରୋଧ କରିବ, ସନାତନ ଧର୍ମ ହିଁ ବିରୋଧ କରିବ। ବିକେ ପାଣ୍ଡିଆନଙ୍କୁ ସମ୍ପୂର୍ଣ୍ଣ ଆମେ ସେବା ତରଫରୁ ବିରୋଧ କରୁଛୁ, କାରଣ ସିଏ ହେଉଛନ୍ତି ମନ୍ଦିରର ବିରୋଧ କରିବାର ମାନେ ସେ ସନାତନ ଧର୍ମକୁ ବିରୋଧ କରୁଛନ୍ତି, ଜଗନ୍ନାଥ ମନ୍ଦିରକୁ ବିରୋଧ କରୁଛନ୍ତି, ଜଗନ୍ନାଥ ଧର୍ମକୁ ବିରୋଧ କରୁଛନ୍ତି। ଯେଉଁମାନେ ଜଗନ୍ନାଥ ଧର୍ମକୁ ବିରୋଧ କରନ୍ତି ତାକୁ ସମସ୍ତ ଓଡ଼ିଶାବାସୀ ବିରୋଧ କରିବା ଦରକାର, ଆଉ ବିରୋଧର ଆବଶ୍ୟକତା ଅଛି। ସିଏ ବାରମ୍ବାର ଭୁଲ କରୁଛନ୍ତି, ଗୋମାଂସକାରୀ ଭକ୍ଷଣକାରୀ ସେମାନେ ସମର୍ଥନ କରୁଛନ୍ତି, ତାଙ୍କୁ ଓଡ଼ିଶାବାସୀ ବିରୋଧ କରିବା ବନ୍ଦ କରିବା ଦରକାର। ସେଥିପାଇଁ ଆଜି ଯେତେବେଳେ ଆଖଣ୍ଡମଣି ଦର୍ଶନ କଲେ ଆମେ ସମସ୍ତ ସେବାୟତମାନେ ଉପସ୍ଥିତ ରହି ଆଜି ସେ ଯେଉଁ ଜାଗାରେ ପାଦ ପକାଇଛନ୍ତି ସେ ଜାଗାକୁ ଗଙ୍ଗା ପାଣି ଗୋବର ପାଣି ଦେଇ ଆମେ ପରିଷ୍କାର କଲୁ ଏବଂ ତାଙ୍କୁ ଅପବିତ୍ର ବୋଲି ଆମେ ଜଣାଇଲୁ ଯେ ଇଏ ହେଉଛନ୍ତି ଅପବିତ୍ରକାରୀ, ଏମାନେ ଗୋମାଂସକାରୀ ଭକ୍ଷଣକାରୀ, ଏମାନଙ୍କୁ ତୀବ୍ର ବିରୋଧ କରନ୍ତୁ, ସମ୍ପୂର୍ଣ୍ଣ ଓଡ଼ିଶାବାସୀ ବିରୋଧ କରନ୍ତୁ, ଯେଉଁଠି ବି ଯାଉଛନ୍ତି ଯେ ଜାଗାରେ ଯାଉଛନ୍ତି ସେମାନଙ୍କ ବିରୋଧରେ ସ୍ଲୋଗାନ ଦିଅନ୍ତୁ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।